ଆଜିର କାଲାଂଶକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର କାଲାଂଶରେ ଆମେ ବିସ୍ତୃତ ପ୍ରଣାଳୀରେ ପଲିନୋମିଆଲମାନଙ୍କର ହରଣ ବିଷୟରେ ଆଉ କିଛି ଉଦାହରଣ ମାଧ୍ୟମରେ ବୁଝିବା। ଆସ ଆଉ ଗୋଟେ ଉଦାହରଣ ମାଧ୍ୟମରେ ଆମେ ବୁଝିବା। ଏଠାରେ ଯେପରି ଅଛି x² ପ୍ଲସ୍ 15x ପ୍ଲସ୍ 56 ହରଣ ଅଛି x ପ୍ଲସ୍ 1। ଏବେ ଦେଖିବା ଭାଜ୍ୟର ପ୍ରଥମ ପଦ x², ଭାଜକର ପ୍ରଥମ ପଦ x। x ରେ କେତେ ଗୁଣିଲେ x² ହେବ? x ରେ x ଗୁଣିଲେ x² ହେବ। x ଗୁଣନ x, x²। ଏବେ x ସହିତ ଗୁଣିବା 1 ଇଣ୍ଟୁ x, କେତେ? x। ଏବେ ବିଯୋଗ କରିବା। ପ୍ଲସ୍ ଥିଲା ହେବ ମାଇନସ୍, ପ୍ଲସ୍ ଥିଲା ହେବ ମାଇନସ୍। x² ମାଇନସ୍ x² କଟିଲା। 15x ମାଇନସ୍ x, 15x ମାଇନସ୍ x ହେଲା କେତେ? 14x। ଓହ୍ଲାଇଲା କେତେ? 56। x ସହିତ ଏବେ କେତେ ଗୁଣିବା ହେଲେ ହେବ 14x। x ସହିତ କେତେ ଗୁଣିଲେ ହେବ 14x? ଗୁଣିବା 14। x ସହିତ 14 ଗୁଣନ କଲେ ହେବ 14x। x ସହିତ ଗୁଣିଲା, ଏବେ 1 ସହିତ ଗୁଣିବା। 1 ଇଣ୍ଟୁ 14। x ସହିତ ଗୁଣିଥିଲେ 1 ଇଣ୍ଟୁ 14, କେତେ? 14। ବିଯୋଗ କରିବା। 14x ମାଇନସ୍ 14x କଟିଲା 0। ଏଇଟା ପ୍ଲସ୍ ଥିଲା ହେବ ମାଇନସ୍। 56 ମାଇନସ୍ 14, 6ରୁ 4 ଗଲେ ହେଲା 2, 5ରୁ 1 ଗଲେ ହେଲା 4। 42 ହେବ ଭାଗ ଶେଷ। x ପ୍ଲସ୍ 14 ହେଲା ଭାଗ ଫଲ। ଏଠାରେ ଦେଖ ପ୍ରଶ୍ନ ଅଛି x² ମାଇନସ୍ 5x ପ୍ଲସ୍ a। x ପ୍ଲସ୍ 2 ଦ୍ୱାରା ବିଭାଜ୍ୟ ହେଲେ a ର ମାନ କେତେ? x² ମାଇନସ୍ 5x ପ୍ଲସ୍ a କେତେ ଦ୍ୱାରା ବିଭାଜ୍ୟ? x ପ୍ଲସ୍ 2 ଦ୍ୱାରା ବିଭାଜ୍ୟ। ବିଭାଜ୍ୟ ମାନେ ଜାଣିଛୁ ଆମେ, ବିଭାଜ୍ୟ ହେଲା ଅର୍ଥାତ୍ ଭାଗ ଶେଷ ଶୂନ ହୋଇଥାଏ। ଏବେ ଆସ ଆମେ ଭାଗ କରିବା। x² ମାଇନସ୍ 5x ପ୍ଲସ୍ a କୁ ଆମେ ଭାଗ କରିବା x ପ୍ଲସ୍ 2 ଦ୍ୱାରା। ଆମେ ଜାଣିଛେ x ସହିତ ଏବେ କେତେ ଗୁଣ କରିବା ହେଲେ x² ହେବ? x ସହିତ x ଗୁଣ କଲେ ହେବ x²। ଏବେ 2 ସହିତ x ସହିତ ଗୁଣ କଲେ, ଏବେ 2 ସହିତ ଗୁଣ କରିବା। 2 ଇଣ୍ଟୁ x, 2 ଗୁଣନ x ହେବ କେତେ? ପ୍ଲସ୍ 2x। ଏବେ ବିଯୋଗ କରିବା। ପ୍ଲସ୍ ଥିଲା ହେବ ମାଇନସ୍, ପ୍ଲସ୍ ଥିଲା ହେବ ମାଇନସ୍। x² ମାଇନସ୍ x² କଟିଲା। ମାଇନସ୍ 5x ମାଇନସ୍ 2x ହେଲା କେତେ? ମାଇନସ୍ 7x। ଓହ୍ଲାଇବା a। ଏଠାରେ ଦେଖିବା x ସହିତ କେତେ ଗୁଣ କଲେ ମାଇନସ୍ 7x ହେବ? ଏଠାରେ ପ୍ଲସ୍ ଅଛି, ମାଇନସ୍ ଗୁଣ କରିବା। x ସହିତ 7, x ସହିତ 7 ଗୁଣ କଲେ ପ୍ଲସ୍ ମାଇନସ୍ ମାଇନସ୍ 7x ହେବ। 2 ସହିତ ମାଇନସ୍ 7 ଗୁଣିବା, ପ୍ଲସ୍ ମାଇନସ୍ ମାଇନସ୍ 2 ଇଣ୍ଟୁ 7, 2 ସତା 14। ବିଯୋଗ କରିବା। ମାଇନସ୍ ଥିଲା ହେବ ପ୍ଲସ୍, ମାଇନସ୍ ଥିଲା ହେବ ପ୍ଲସ୍। ମାଇନସ୍ 7x ପ୍ଲସ୍ 7x କଟିଲା। ଏବେ ଏଠାରେ ରହିଲା a ପ୍ଲସ୍ 14। କିନ୍ତୁ ଏବେ ଆମର ପ୍ରଶ୍ନ ଅଛି x² ମାଇନସ୍ 5x ପ୍ଲସ୍ a x ମାଇନସ୍ x ପ୍ଲସ୍ 2 ଦ୍ୱାରା ବିଭାଜ୍ୟ ଅର୍ଥାତ୍ ଏହି ଭାଗ ଶେଷ ଶୂନ ହେବ। ଅର୍ଥାତ୍ ଭାଗ ଶେଷ a ପ୍ଲସ୍ 14 ଭାଗ ଶେଷ ସମାନ ଶୂନ ହେବ। a ପ୍ଲସ୍ 14 ହେଲା 0, ଅର୍ଥାତ୍ a ଇଜ୍ ଇକ୍ୱାଲ୍ ଟୁ ପ୍ଲସ୍ 14, ପାର୍ଶ୍ୱ ପରିବର୍ତ୍ତନ କଲେ ପ୍ଲସ୍ 14, ସିଆଡ଼େ ଗଲେ ମାଇନସ୍ 14। a ର ମାନ କେତେ? ମାଇନସ୍ 14। ଆଶା କରୁଛି ଆଜିର ଭିଡ଼ିଓକୁ ତୁମମାନଙ୍କୁ ଭଲ ଲାଗିଥିବ। ଏବେ ତୁମମାନଙ୍କ ପାଇଁ ସ୍କ୍ରିନ୍ରେ ଗୃହକାର୍ଯ୍ୟ ଅଛି, ଅନୁଶୀଳନୀ 3E ନମ୍ବର 3 ଓ 4। ତାହାକୁ ତୁମେ ନିଜ ଖାତାରେ କରିବ।